जय जगन्नाथ। आज थिला आम गाँ पूजा से मु सकाळु सकाळु उठी गाधेई सारी आम गाँ नई को जाइतिली घट उठेबा। एबे फाइनली आमे नई पाखरे पहुंची गले। नना एबे नई रे ओले घट उठेबा कार्यक्रम आरंभ करचंती। तापरे आमे समस्त सेठी मजा मस्ती कलु। तापरे देखंतु कैमरा रे केमिति मो भाई हाई कर दोचंती। এই ପୂଜାଟି ଆମ ଗାଁର ଗୋଟିଏ ମାତ୍ର ପୂଜା ଶୀତଳା ଦେବୀଙ୍କର ପୂଜା ଯେଉଁଥିରେ ଆମ ଗାଁର ସମସ୍ତ ଲୋକ ଏକଜୁଟ ହୋଇ ଏହି ପର୍ବଟି ପାଳନ କରିଥାନ୍ତି। ତାପରେ ଆମେ ଗୋଟେ ଧୁମଧଡ଼କା ବମ୍ଟେ ଲଗେଇଲେ। ଦେଖନ୍ତୁ ନନା କେମିତି ମାଙ୍କର ଘଟ ଫାଇନାଲି ଆଣିଲେ। ଦେଖନ୍ତୁ ସାଇ ଅଛି ମାନେ ଆମ କ୍ୟାମେରା ତ ଗୋଟେ ହାଇ ଆସିବ ଆଉ। ତାପରେ ଆମେ ବାହାରିଲୁ ମାଙ୍କୁ ନେଇକି ପୂଜା ମଣ୍ଡପ ପାଖକୁ। ଦେଖନ୍ତୁ ଶଙ୍ଖ ଓ ଝାଲିରେ ଆମ ଗାଁଟା ପୁରା ଦୁଲୁକି ଉଠୁଛି। କୀର୍ତ୍ତନ ଦଳ ମାନେ ବି କେମିତି ଆମ ମାଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ଟିକେ ମଜାଟେ ହବ ଆଉ ଯେତେ ଯାହା ହେଲେ ଆମ ଗାଁ ପୂଜା ନା। ତାପରେ ଆମେ ମାଙ୍କୁ ଦବା ପାଇଁ ଗୋଟେ ଝିଗମିକ